ସ୍ମାର୍ଟ ସହରର ଦୁର୍ବଳ ଭିତ୍ତିଭୂମି। ମୌଳିକ ସମସ୍ୟା ହୋଇଗଲାଣି ଦେହସୁଆ। କେଉଁଠି ରାସ୍ତା ସମସ୍ୟା ତ କେଉଁଠି ଟ୍ରେନ ସମସ୍ୟାର ଗନ୍ତାଘର ପାଲଟିଛି ଭୁବନେଶ୍ୱର 31 ନମ୍ବର ୱାର୍ଡ। ସହରର ଏକ ମୁଖ୍ୟ ସ୍ଥାନ ବୋଲାଉଥିବା ବୋମିଖାଲ ଏହି ୱାର୍ଡର ମୁଖ୍ୟ ସମସ୍ୟା ହେଉଛି ରାସ୍ତା ଓ ଡ୍ରେନ ସମସ୍ୟା। ୱାର୍ଡରେ ଥିବା ଦୟା ୱେଷ୍ଟ କେନାଲ ଅଳିଆ ଆବର୍ଜନାରେ ଭରପୁର, ଫଳରେ ଡ୍ରେନେଜ ଠିକ୍ ସେ ହୋଇପାରୁନି। ସେଭଳି ଦୀର୍ଘ ଦିନ ହେବ ୱାର୍ଡର ବିଭିନ୍ନ ସ୍ଥାନରେ ରାସ୍ତା ସମସ୍ୟା ଲାଗି ରହିଥିଲେ ସୁଦ୍ଧା ସ୍ଥାୟୀ ସମାଧାନ ହୋଇପାରିନାହିଁ, ଫଳରେ ବର୍ଷା ହେଲେ ୱାର୍ଡବାସୀଙ୍କ ସମସ୍ୟା ବଢ଼ିଯାଉଥିବା ଅଭିଯୋଗ ହୋଇଛି। ଆମର ସମସ୍ୟା ହେଉଛି ରୋଡ୍, 2 ବର୍ଷ ହେଲାଣି ସ୍ୱରେଜ କନେକ୍ସନ୍ ହେଉଛି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, ହାଉସ୍ କନେକ୍ସନ୍ ଆସିନି ଏପର୍ଯ୍ୟନ୍ତ, ରୋଡ୍ ଅବସ୍ଥା ତ ଦେଖୁଛନ୍ତି, ଏଠି ଲୋକ ପଡ଼ୁଛନ୍ତି। ଆମକୁ ଯଦି ଓଲା ଗୋଟେ ଡାକିବୁ ଘରକୁ, ବୁଢ଼ା ଲୋକ ଆସିବନି ଆମ ଘରକୁ, ମନା କରିଦେବୁ ନା ରୋଡ୍ ଖରାପ ଅଛି ଆସିବନି। ଆମେ ଘରୁ ବାହାରିକି ଯିବା ପାଇଁ, ହସ୍ପିଟାଲ ଯିବା ପାଇଁ ଆମ୍ବୁଲାନ୍ସ ଆସୁନି। BMCକୁ ଲେଖି ଲେଖି ଆମେ ଥକି ଗଲୁଣି। ଆପଣ ଯଦି କହିବେ ମୁଁ ଚିଠିର କପି ବି ଦେଇପାରିବି, କିନ୍ତୁ କେହି ଶୁଣୁନାହାନ୍ତି, କିଛି ହୋଇନି ଏପର୍ଯ୍ୟନ୍ତ କାମ। ସରକାରଙ୍କ ସାହାଯ୍ୟ ନାହିଁ, କିନ୍ତୁ ଆମର ଘର ପାଣି ପାଣି ପାଇଁ ପାଣି କିମ୍ବା ଆପଣଙ୍କର ଘର ଦ୍ୱାରା କିଛି ନାହିଁ, ପାଣି ଯିବା ପାଇଁ ଡ୍ରେନେଜ୍ ନାହିଁ କିମ୍ବା କେଉଁଠୁ କରୁନାହାନ୍ତି। 31 ନମ୍ବର ୱାର୍ଡରେ ସମସ୍ୟାର ଲମ୍ବା ଲିଷ୍ଟ। ୱାର୍ଡରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଟିଏ ନାହିଁ, ସେଭଳି କମ୍ୟୁନିଟି ହଲ୍, ପିଲାଙ୍କ ପାଇଁ ପାର୍କ, ଅବସରପ୍ରାପ୍ତ ଓ ସିନିୟର ସିଟିଜେନ୍ଙ୍କ ପାଇଁ ଏକ କ୍ଲବ ଆଦି ମଧ୍ୟ ନାହିଁ। ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ମହାନଗର ନିଗମ କର୍ତ୍ତୃପକ୍ଷ କିଛି ଶୁଣୁନଥିବା ସ୍ଥାନୀୟ BJP କର୍ପୋରେଟର ପ୍ରାର୍ଥୀ କହିଛନ୍ତି। ନିର୍ବାଚନରେ ମୁଖ୍ୟ ସମସ୍ୟା ରହିଛି ଡ୍ରେନ୍ ରୋଡ୍, ଆପଣଙ୍କର କୌଣସି ଡେଭଲପମେଣ୍ଟ କାମ କିଛି ହେଇନି, ଯେମିତିକି ଆପଣ ଗୋଟେ କମ୍ୟୁନିଟି ହଲ୍ ହେବାର ଥିଲା ସେଇଟା ହେଇନି, ଆପଣଙ୍କର ଗୋଟେ ଛୋଟ ଡିସପେନ୍ସରୀ ହେବାର ଥିଲା, ଛୋଟ ମେଡ଼ିକାଲଟେ, ସେଇଟା ହେଇପାରିଲାନି। ଡ୍ରେନ୍ ପାଣି ସେଠି ପୁରା ବହୁତ କାର୍ ଫାର୍ ବଢ଼ିଯାଏ, ବହୁତ ସମସ୍ୟାର ସମ୍ମୁଖୀନ ହୁଅନ୍ତି ଲୋକମାନେ, ମରଣ ଯନ୍ତା ହେଇଯାଏ ବର୍ଷା ଦିନେ। ଦୀପ ତଳ ଅନ୍ଧାର ଭଳି ଭୁବନେଶ୍ୱର 31 ନମ୍ବର ୱାର୍ଡବାସୀ ଅନେକ ସୁବିଧାରୁ ବଞ୍ଚିତ। ଶାସକ ଦଳର ଦୀର୍ଘ ଦିନର ଏହି ବିଫଳତାକୁ ମୁଦା କରି ବିରୋଧୀମାନେ ଜନତାଙ୍କ ନିକଟରେ ପହଞ୍ଚିବାକୁ ପ୍ରୟାସ କରୁଛନ୍ତି। ଦେଖିବାକୁ ବାକି ଏହି ୱାର୍ଡର ସମସ୍ୟା କେବେ ଦୂର ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କ ସହ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।